ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଅକ୍ଟୋବର 1 ତାରିଖ ସୁଦ୍ଧା ମେଡ଼ିକାଲ କଲେଜ ଆରମ୍ଭ ହେବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଚିଠି ମଧ୍ୟ ଦେଇଥିଲେ। ସେ ଖୁସିରେ ଏଠିକାର ସ୍ଥାନୀୟ ବିଧାୟକ ମିଠାଇ ବାଣ୍ଟିଥିଲେ, କିନ୍ତୁ ଅକ୍ଟୋବର 1 ତାରିଖରେ ମେଡ଼ିକାଲ କଲେଜ ଖୋଲିଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ମୋଦୀ ସରକାରଙ୍କ ନିର୍ଦ୍ଦେଶରେ MCL କର୍ତ୍ତୃପକ୍ଷ ଜାଗା, ଘର, ଟଙ୍କା ସବୁ ଯୋଗାଇ ଦେଇଛନ୍ତି, ଯାହା ଯାହା ମାଗିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମେଡ଼ିକାଲ କଲେଜ ନ ଚାଲିବାର ରହସ୍ୟ କ'ଣ ଆମକୁ ଚକିତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କିଏ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କହୁନାହାନ୍ତି। ଆଜି ଆମେ ପଚାରିବା ପାଇଁ ଆସିଛୁ, ସବୁ ଥାଇ ମେଡ଼ିକାଲ କଲେଜ ଚାଲୁନି କାହିଁ, ଏ ପ୍ରଶ୍ନ ପଚାରିବା ପାଇଁ ଆସିଛୁ ଯେ ସବୁ ଧର୍ମେନ୍ଦ୍ର ପ୍ରଧାନ କରାଇଛନ୍ତି, ଟଙ୍କାଟିଏ ମଧ୍ୟ ରାଜ୍ୟ ସରକାରର ଅବଦାନ ନାହିଁ। ମେଡ଼ିକାଲ କଲେଜ ଚଲାଇବା ପାଇଁ ଯାହା ଯାହା ଖର୍ଚ୍ଚ ହେବ ସବୁ ପଇସା MCL କର୍ତ୍ତୃପକ୍ଷ ଦେବ କେନ୍ଦ୍ର ସରକାର ନିର୍ଦ୍ଦେଶରେ, ତାପରେ ମଧ୍ୟ କାହିଁ କରୁନାହାନ୍ତି, ଇଏ ସମସ୍ତଙ୍କୁ ଚକିତ କରିଛି। ଆଜି ଏଠିକାର ବିଧାୟକ ସାଂସଦମାନେ ବାବୁଙ୍କର ଗୁମାସ୍ତାଙ୍କ ପାଇଁ ଟେଣ୍ଟ ଭିଡ଼ିବା ପାଇଁ ସମୟ ଅଛି, ଚେୟାର ପକାଇବା ପାଇଁ ସମୟ ଅଛି, ମେଡ଼ିକାଲ କଲେଜ କାହିଁକି ଚାଲୁନାହିଁ, ତାଳଚେର ବିଧାୟକ ସାଂସଦ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି, ଇଏ ସ୍ପଷ୍ଟ ରାଜ୍ୟ ସରକାରଙ୍କର ଜିଦ୍ଖୋର ମନୋଭାବ। ହାଇଟେକ୍ ସଂସ୍ଥାକୁ ଟେକି ଦେବା ପାଇଁ ତାଙ୍କର ଯେଉଁ ନିଷ୍ପତ୍ତି ଥିଲା, ନିଷ୍ପତ୍ତି ବଦଳି ଗଲା ପରେ ସେମାନେ ଯେଉଁ ଜିଦ୍ଖୋର ମନୋଭାବ, ସେଇଥିପାଇଁ ସେ ମେଡ଼ିକାଲ କଲେଜକୁ ଚଲାଇ ଦେଉନାହାନ୍ତି ଏବଂ ତାଳଚେରବାସୀ ଏକଜୁଟ ହୋଇଛନ୍ତି। ସବୁ ଅଛି, ମେଡ଼ିକାଲ କଲେଜ ଚାଲିବାର ଆବଶ୍ୟକ ଅଛି। ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ମହାଶୟ ଆପଣ ଘୋଷଣା କରିଥିଲେ, ଆପଣ କଥା ରକ୍ଷା କରନ୍ତୁ, 1 ତାରିଖରୁ ମେଡ଼ିକାଲ କଲେଜ ଚାଲିବା କଥା, ଅଧ୍ୟକ୍ଷକୁ ନିଯୁକ୍ତି କରିକି ପୁଣି ଭାଳିକି ଦେଖାଉଛନ୍ତି ଏବଂ ମ୍ୟାନେଜମେଣ୍ଟ କମିଟି କିଏ, ପରିଚାଳନା କମିଟି କାହିଁ, ତା ପାଇଁ ଯେତିକି ଷ୍ଟାଫ ଦରକାର, କେତେ ଷ୍ଟାଫ ନର୍ସ ଦରକାର, ଆନୁଷଙ୍ଗିକ ଷ୍ଟାଫ କେତେ ଦରକାର ତାର ଘୋଷଣା କରିବେ କି? ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର କରିବାର ଇଚ୍ଛା ନାହିଁ। ମୂଳ ଲକ୍ଷ୍ୟ ସେଠି, କାହିଁ ପାଇଁ ନିଘା, କାହିଁ ପାଇଁ ନିଶାନା, ସିଏ ହାଇଟେକ୍କୁ ଦେଇଦେବା ପାଇଁ ତାଙ୍କର ଯେଉଁ ଯୋଜନା, ସେ ଯୋଜନା ପାଇଁ ସେ ଜାଣୁଛନ୍ତି ଲୋକେ କହି କହି ଥକିଯିବେ, ଶେଷରେ ମୁଁ ପୁଣି ହାଇଟେକ୍କୁ ଦେବି, ଏଇ ତାଙ୍କର ଉଦ୍ଦେଶ୍ୟ। ନା, ଆମର ତ ଆନ୍ଦୋଳନ ହେବ ବୋଲି ଆଗରୁ ସ୍ଥିର ହୋଇଥିଲା, ଆଜି ସ୍ଥିର ହୋଇଥିଲା, ଆଜି ଆନ୍ଦୋଳନ ହେବ ବୋଲି, ଆମ ଆନ୍ଦୋଳନର ପରିଣାମ ଭୟାବହ ହେବ ବୋଲି ଭୟ କରି ରାଜ୍ୟ ସରକାର କାଲିକାର ତାଙ୍କର ସେ ତଥାକଥିତ ବିଜ୍ଞପ୍ତି ବା ନୋଟିଫିକେସନ୍ ଜାରି କରିଛନ୍ତି। ତେବେ ତାଙ୍କର ଯଦି ମାନେ ସଦ୍ବୁଦ୍ଧି ଥିବ, ଯଦି ବାସ୍ତବରେ ସେ ଚାଲୁ କରେଇବେ, କାର୍ଯ୍ୟକ୍ଷମ କରିବେ, ତାଳଚେରବାସୀ ଚାହୁଁଛନ୍ତି ଆଉ ଆମେ ସମସ୍ତେ ଚାହୁଁଛୁ, ତେଣୁ ମାନେ ତାଳଚେର ମେଡ଼ିକାଲ କଲେଜ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଦାବି କରୁଛୁ। ଆମର ଯେ ଇଏ ସମସ୍ତେ ଜାଣିଛନ୍ତି ଯେ ଏ କଲେଜ ହେବା ପାଇଁ ସବୁଠାରୁ ବେଶୀ ଅବଦାନ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ସର୍ବାଧିକ ଅବଦାନ ପ୍ରାୟ 1500 କୋଟି ଟଙ୍କା କେନ୍ଦ୍ର ସରକାରର ସେ ଖର୍ଚ୍ଚ କରାଇଛନ୍ତି। ଆଉ ଆମେ ତେଣୁ ତାଳଚେରବାସୀ ସବୁବେଳେ ଚାହୁଁଛନ୍ତି ଯେ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେଉ ବୋଲି, କିନ୍ତୁ ରାଜ୍ୟ ସରକାର ଯେଉଁ ଫେଲିଓର ହୋଇଛନ୍ତି, ମାନେ କରିପାରୁନାହାନ୍ତି, ସେଥିପାଇଁ ବାରମ୍ବାର ଆନ୍ଦୋଳନ ବି ହେଉଛି। ଅକ୍ଟୋବର 1-2ରେ କରିବେ ବୋଲି କହିଥିଲେ, କ୍ରିୟାନୁଷ୍ଠାନ କମିଟି ତରଫରୁ ଏବେ ମଧ୍ୟ ବନ୍ଦ ବି ଆହ୍ୱାନ ଦିଆହେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର 1 ନମ୍ବର ବିରୋଧୀ ଦଳ ଭାବରେ ଏବଂ କେନ୍ଦ୍ରର ଶାସକ ଦଳ ଭାବରେ, ଆମେ ଯେହେତୁ ଅର୍ଥ ବ୍ୟବସ୍ଥା କରିଛୁ ବିଲ୍ଡିଂ ପାଇଁ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ, ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଅବିଳମ୍ବେ ଏହାକୁ କାର୍ଯ୍ୟକ୍ଷମ କରାଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।